ନମସ୍କାର, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରୀ ପ୍ରସିଦ୍ଧ ମଟର ପାଣି ବନେଇକି ଦେଖେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ହେଲ୍ଦି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଆମେ ମଟର ପାଣି ବନେଇବା। ଏଠି ମଟର ପାଣି ବନେଇବା ପାଇଁ ମୁଁ ଗୋଟେ କପ୍ ମଟରକୁ ଭଲ ଭାବରେ ଧୋଇକି 6 ଘଣ୍ଟା ପାଇଁ ଏଠି ବତୁରେଇ ନେଇଥିଲି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆକୁ ଧୋଇକି ନେଇଛି। ଏବେ ପ୍ୟାନ୍ଟିକୁ ଗରମ କରି ଆମେ ଆଳୁ ମଟର ସିଝେଇବା। ଏଥିରେ ଆମେ ଗୋଟେ ଚାମଚ ଲୁଣ ପକାଇକି 20ରୁ 25 ମିନିଟ୍ ପାଇଁ କଭର୍ କରିନେବା। ସେପଟେ ଆମର ମଟର ଆଳୁ ସିଝିବା ଭିତରେ ମଟର ପାଣି ପାଇଁ ଆମେ ଏପଟେ ଖଟା ପାଣି ତିଆରି କରିବା। ଚାଲନ୍ତୁ, ଏଠି କିଛି ତେନ୍ତୁଳି ରସ ମୁଁ ନେଇଛି, ଅଦା କିଛି ଚପ୍ କରି ନେଇଥିଲି ପକାଇ ଦେଉଛି, କଞ୍ଚା ଲଙ୍କା କାଟିକି କିଛି ନେଇଥିଲି ପକାଇଦେବି, ଆଉ ଟିକେ ଏହାକୁ ମିଶାଇ ନେବା। କିଛି କଟା ଧନିଆ ପତ୍ର ପକାଇଦେବି। ଏଠି ଆମେ ଅଧ ଚାମଚ ଲୁଣ ଦେଇଦେବା। ସେପଟେ ମଟର ଆଳୁରେ ସିଝିଲା ବେଳେ ଲୁଣ ଦେଇଥିଲି। ଏବେ ଆମର ଖଟା ପାଣି ହେଇଯାଇଛି। ତାକୁ ଆମେ ଏବେ ସାଇଡ଼୍ କରି ନେବା। ଏଠି ଆମର ମଟର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ଭଲ ଭାବରେ ଏଠି ଆମର ସିଝି ଯାଇଛି। ମଟର ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଏହିପରି ଭାବରେ ଆଳୁକୁ ଆଦିରେ ମିଶାଇ ଦେବା ଭଲ ଭାବରେ। ଏଠି ଆମର ସବୁ ଆଳୁ ଭଲ ଭାବରେ ମଟର ସହିତ ମିଶି ଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଗୋଟେ ବାଉଲକୁ ମୁଁ ଆଳୁ ମଟର କାଢ଼ି ନେଇଛି। ଏବେ ଆମେ ମଟର ପାଣି ବନେଇବା। ଏଠି ମୁଁ କିଛି କାକୁଡ଼ି କାଟିକି ରଖିଥିଲି, ଆଦିରେ ପକାଇଦେବା। କିଛି ପିଆଜ କଟା ପକାଇଦେବା। ସେପଟେ ମଟର ଆଳୁ ସିଝେଇଲା ବେଳେ ମୁଁ ଲୁଣ ପକାଇଥିଲି, ଏଠି ସେଥିପାଇଁ ଅଧ ଚାମଚ ବିଟ୍ ଲୁଣ ପକାଇଛି। ଆକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଯେତିକି ଖଟା ଖାଆନ୍ତି ସେଇ ଅନୁସାରେ ଖଟା ପାଣି ନେବେ। ମୁଁ ଏଠି 2 ଚାମଚ ନେଇଛି। କିଛି କଟା ଧନିଆ ପତ୍ର ପକାଇ ଦେଉଛି। ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଫାଳ ଲେମ୍ବୁ ଏଠି ନେଇଥିଲି, ଆକୁ ଚୁପୁଡ଼ି ଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖଟା ଅଳ୍ପ ବେଶୀ ପକାଇ ପାରିବେ। ଆକୁ ଭଲ ଭାବରେ ଗୋଳାଇ ନେବା। ଏଠି ଆମର ମଟର ପାଣି ପ୍ରସ୍ତୁତ ହେଇଯାଇଛି। ଆକୁ ଦେଖିଲା ପରେ ଆପଣଙ୍କର ବି ଖାଇବା ପାଇଁ ଇଚ୍ଛା ହେଉଥିବ। ଆପଣ ଘରେ ବନେଇ ନିଶ୍ଚିନ୍ତ ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।